ପିଲାଙ୍କୁ ପାତରଅନ୍ତର କରାହେଉଛି, ଆପଣ ଥାର୍ଡ଼ ଯିଏ ହେଇଥିବ ତାକୁ ଫାଷ୍ଟ, ଫାଷ୍ଟ ହେଇଥିବ ଥାର୍ଡ଼, କାରଣ ନନ୍ ଟେକ୍ନିକାଲ ଜଜ୍ ମାନେ ରହିଲେ ଯାହା ହୁଏ ରେଜଲ୍ଟ, ଏଇଟା ହେଲା ମେଜର୍। ରାଜ୍ୟରେ ବଡି ବିଲ୍ଡରକୁ ହତାଦା, କାର୍ଯ୍ୟକ୍ରମ ନେଇ ବଡି ବିଲ୍ଡରକୁ ଦିଆଯାଉନି ସୂଚନା, ଅଭିଯୋଗକୁ ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନର ଖଣ୍ଡନ। ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ ବିରୋଧରେ ସାଂଘାତିକ ଅଭିଯୋଗ, ସାମ୍ବାଦିକ ସମ୍ମିଳନୀ କରି ଆସୋସିଏସନ ଉପରେ ବର୍ଷିଲେ ବଡି ବିଲ୍ଡର ଜନ୍ମେଞ୍ଜୟ ମହାନ୍ତି। ତାଙ୍କୁ କୌଣସି ଇଭେଣ୍ଟର ସୂଚନା ଦିଆଯାଉନଥିବା ବେଳେ ଇଭେଣ୍ଟରେ ଖେଳିବାକୁ ମଧ୍ୟ ସୁଯୋଗ ମିଳୁନାହିଁ। ଆସୋସିଏସନ କର୍ତ୍ତୃପକ୍ଷ ପଇସା ନେଇ ଦକ୍ଷତା ନଥିବା ପିଲାଙ୍କୁ ସୁଯୋଗ ଦେଉଥିବା ଜନ୍ମେଞ୍ଜୟ କହିଛନ୍ତି। ଏଥିସହିତ ଆସୋସିଏସନରେ ବ୍ୟାପକ ଘୋଟାଲା ଚାଲିଥିବା ମଧ୍ୟ ଅଭିଯୋଗ ଆଣିବା ସହିତ ଏନେଇ ଜନ୍ମେଞ୍ଜୟ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଗତ 4 ବର୍ଷ ହେଲା ମୋତେ କମ୍ପିଟିସନକୁ ଡକାଯାଉନାହିଁ କି ମୋ ପୋଷ୍ଟାଲ ଡିପାର୍ଟମେଣ୍ଟକୁ ଜଣାଯାଉନାହିଁ, ଯେହେତୁ ମୁଁ ପୋଷ୍ଟାଲ ଡିପାର୍ଟମେଣ୍ଟ ଏମ୍ପ୍ଲୟି, ମୋତେ ଜଣାଯାଉନାହିଁ ଯେ ମୁଁ କମ୍ପିଟିସନ ତାଙ୍କୁ ଛଡ଼ାଯାଉ। ପୋଷ୍ଟାଲ ଡିପାର୍ଟମେଣ୍ଟକୁ ଇନଫର୍ମେସନ୍ ଦେଲେ ସିନା ସେ ମାନେ ଆମେ ଜାଣିପାରିବା ଯେ ମୋତେ ସେ ପଠାଇବେ ନା, ପୋଷ୍ଟାଲ ଡିପାର୍ଟମେଣ୍ଟକୁ ପଠାଉଛନ୍ତି ନା ଡିଷ୍ଟ୍ରିକ୍ଟ ସେକ୍ରେଟେରୀ, ଓଡ଼ିଶା ସେକ୍ରେଟେରୀ ମୋତେ ବି ଜଣାଉଛନ୍ତି। 4 ବର୍ଷ ହେଲାଣି ମୋର ଏଇ ଅଭିଯୋଗଟାକୁ ମୁଁ କରିଛି, ତେଣୁ ତା ବିଷୟରେ ତନ୍ତଦନ କରାଯାଉ ନିଶ୍ଚୟ, କାରଣ ବହୁତ ଲୋକ ତା ଭିତରେ ଅଛନ୍ତି ଯିଏକି ଟେକ୍ନିକାଲ ଲୋକ କେହି ନାହାନ୍ତି, 90% ନନ୍ ଟେକ୍ନିକାଲ ଜିନିଷ, ଆଉ ଯଦି ବି ସ୍ପନ୍ସରସିପ୍ ଯେଉଁଟା ଆସୁଛି ସେଗୁଡ଼ା ସବୁ ନିଜ ପର୍ସନାଲ ଆକାଉଣ୍ଟକୁ ଯାଉଛି। ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନର ଗୋଟେ ଆକାଉଣ୍ଟ ଅଛି, ତା ଆକାଉଣ୍ଟକୁ ଯିବା କଥା ଆସୋସିଏସନ ଆକାଉଣ୍ଟକୁ, ବଟ୍ ଏଇଟା ପର୍ସନାଲ ଆକାଉଣ୍ଟକୁ ଯାଉଛି। ଏଇ ଅଭିଯୋଗ ମୋର ଅଛି, ମୋତେ ଆଲାଉ କରାଯାଉ, ମୁଁ ପୁଣି ଖେଳିବି ଆଉ ଏ ବିଷୟରେ ବି ତଦନ୍ତ କରାଯାଉ। ଅନ୍ୟପଟେ ଜନ୍ମେଞ୍ଜୟଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନର ସାଧାରଣ ସମ୍ପାଦକ ପ୍ରସନ୍ନ ମହାସ୍ୱାର। ଜନ୍ମେଞ୍ଜୟଙ୍କ ଅଭିଯୋଗକୁ ବାଚାଳରମୀ, ଏସବୁ ମିଥ୍ୟା ବୋଲି ସେ କହିଛନ୍ତି। ଏଥିସହିତ ସେ ପୋଷ୍ଟାଲରେ କର୍ମଚାରୀ, ତାଙ୍କର ଯାହା ବି ଦାବି ରହିଛି ସେ ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନକୁ ଆକ୍ଷେପ ନକରି ପୋଷ୍ଟାଲ ଡିପାର୍ଟମେଣ୍ଟକୁ ଜଣାଇବା ଆବଶ୍ୟକ ବୋଲି କହିଛନ୍ତି। ଯେଉଁ ବ୍ୟକ୍ତି ବା ଯେଉଁ ଆଥଲେଟ୍ ଆଜି ଅଭିଯୋଗ କରିଛନ୍ତି, ମୋର ଜ୍ଞାତସାରରେ ହେବ ସେ ଦୀର୍ଘ 4-5 ବର୍ଷ ହେବ ତଳେ ସେ ମିଡ଼ିଆରେ ଆନାଉନ୍ସ କରିଥିଲେ ଯେ ମୁଁ ଓଡ଼ିଶା ଛାଡ଼ି ଦେଇଛି, ତେଣୁ ସେ କେତେବେଳେ ଓଡ଼ିଶାକୁ ଆସିଲେ ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନର ହସ୍ତଗତ ହୋଇନି। ଦ୍ୱିତୀୟତଃ ମୁଖ୍ୟତଃ ହେଉଛି ସିଏ ଏକ ପୋଷ୍ଟାଲ କର୍ମଚାରୀ, ପୋଷ୍ଟାଲକୁ ଆମର 63/4/2021 ଗୋଟେ ଚିଠି ଯାଇଥିଲା ଯାହାଦ୍ୱାରା କି ପୋଷ୍ଟାଲର ଟିମ୍ ଆମର ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ, ତେଣୁ କାହାକୁ ଅବହେଳା କରିବାର ପ୍ରଶ୍ନ ହିଁ ଉଠୁନି। ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ ବିପକ୍ଷରେ ଅଭିଯୋଗ ଆଣିଛନ୍ତି ରାଜ୍ୟର ଜଣେ ସିନିୟର ବଡି ବିଲ୍ଡର, ମାତ୍ର ଆସୋସିଏସନ ଏହାକୁ ଖଣ୍ଡନ କରିବା ସହ ପ୍ରପର ପ୍ରୋସିଜର ମଧ୍ୟରେ ସେ ଆସିବାକୁ ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଆଲୋକ ନ୍ୟୁଜ୍।